ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ କଥା କହୁଛି, ଟିକେ ମନ ଦେଇ ଶୁଣନ୍ତୁ। ମୁଁ 4 ଦିନ ତଳେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ଦେଖିଲି ଗୋଟେ ଜାଗାରେ ଚାରି ପାଞ୍ଚ ଜଣ ପିଲା, ମାନେ ଚାରି ପାଞ୍ଚ ଜଣ ନୁହଁ, 8-10 ଜଣ ଖଣ୍ଡେ ପିଲା ହେବେ, ପୁରା ଗୋଲ ହେଇକି ଗୋଟେ ଜାଗାରେ ସବୁ ଠିଆ ହେଇକି, ଠିଆ ହେଇଛନ୍ତି। ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି, କ'ଣ କରୁଛନ୍ତି। ପ୍ରାୟ ସମୟ 4ଟା 5ଟା ଖଣ୍ଡେ ହେବ। ତ ସେମାନେ ସେଠି ଠିଆ ହେଇଛନ୍ତି। ମୁଁ ଟିକେ ଦୂରରୁ ଥିଲି, ଦେଖା ହେଉଥିଲେ। ପିଲା 8-10 ଜଣ ଖଣ୍ଡେ ହେବେ, ବୟସ ସେ 15ରୁ 20 ବର୍ଷ ଭିତରେ ହେବ। ସେମାନେ ସେଠି ଠିଆ ହେଇକି କ'ଣ କରୁଥିଲେ ନା ସିଗାରେଟ୍ ଟାଣୁଥିଲେ। ସିଗାରେଟ୍ ଟାଣୁଛନ୍ତି। 15ରୁ 20 ବର୍ଷର ପିଲାମାନେ ଠିଆ ହେଇକି ସେଠି ସିଗାରେଟ୍ ଟାଣୁଛନ୍ତି। ଆଉ ତ କ'ଣ ଆଉ ସେମାନଙ୍କୁ, ମୁଁ ତ ଅଚିହ୍ନା ଲୋକ, କିଛି କହିପାରିବିନି। ସେଠୁ ଆସିଲା ପରେ ସେଠୁ ଭାବିଲି କି ଏତେ ପିଲା କେମିତି, ଏତେ କମ୍ ବୟସର ପିଲାମାନେ ସବୁ ସିଗାରେଟ୍ ଟାଣୁଛନ୍ତି? ସେମାନେ ଦେଖୁଛନ୍ତି ଟିଭି, ମୋବାଇଲ, ଭଲ ମନ୍ଦ ସବୁ ଦେଖୁଛନ୍ତି। ନିଶା ଖାଇବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି, ତାଙ୍କ ଘର ପରିବାରର ଅସୁବିଧା ହେଉଛି, ତାଙ୍କ ନିଜର ଅସୁବିଧା ହେଉଛି, ତାପରେ ବି ସେମାନେ ବୁଝୁନାହାନ୍ତି। ସେଠି ଠିଆ ହେଇକି ସିଗାରେଟ୍ ଟାଣୁଛନ୍ତି। ତ ଦେଖିକି ଭାରି ଦୁଃଖ ଲାଗିଲା। ସେ ତାଙ୍କ ଗାର୍ଡ଼ିଆନ୍ ଜାଣିଛନ୍ତି କି ନାହିଁ, ମୁଁ କହିପାରିବିନି। କିନ୍ତୁ ମୋର ସେଇ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଭଉଣୀ ତ ନୁହଁ, ଭାଇମାନଙ୍କୁ, ଛୋଟ ଭାଇ ବଡ଼ ଭାଇମାନଙ୍କୁ ମୋର ଅନୁରୋଧ, ଦୟାକରି ନିଶା ଖାଆନ୍ତୁ ନାହିଁ, ନିଶା କରନ୍ତୁ ନାହିଁ। ନିଶା ପାଣି କରିବା ଦ୍ୱାରା ଆପଣଙ୍କ ପରିବାରର ବି ବହୁତ କିଛି କ୍ଷତି ହେଉଛି। ଦୟାକରି ନିଶା କରନ୍ତୁ ନାହିଁ।